नमस्कार बारबटी धौल एक्सप्रेस को स्वागत कुछ मिलिबा प्रथम नजर पकेबा हेडलाइंस परे चलित वर्ष ठिक समय युक्त दुई और मैट्रिक परीक्षा कोविड तलम हो समस्या न होबारे शिक्षा विभाग आशावादी पिलामने प्रस्तुत रहा गणशिक्षा मंत्री परामर्श बक्सी जगबंधु 193तम श्राद्ध उत्सव हो वीर योद्धा हो ध्वनि कंपिला राजधानी राजा रास्ता खंडा ढाल उबाड़ी धरी पाइकों शक्ति प्रदर्शन पाइक रेजिमेंट दाबी मार्च 29 रे भुवनेश्वर 1,00,000 पाइकों शोभायात्रा नवीन निवास अभिमुखे गढ़ुची साइकिल हेले मुख्यमंत्री मिलूनी देखा घर खंडे भंजनगर भुवनेश्वर दौड़ी दौड़ी नयंत 66 वर्षीय भगवान कहीं शुणुना दुख कि दरखास्त मिलूनी उत्तर राज्य में गोष्ठी संक्रमण आशंका लक्षण कम थिबा भाभी टेस्ट नकले असुविधा सतर्क कराइले स्वास्थ्य विशेषज्ञ राज्य में गत 24 घंटा 7291 पॉजिटिव ठकामीर तरिका बदल साइबर ठक यूपीआई पलटि ठकामीर ट्रेंड चलित वर्ष हो 100 रु अधिक ठके एनी डेस्क टीम व्यूअर क्विक सपोर्ट भली आप डाउनलोड न करने को लोकों भुवनेश्वर डीसीपी अपील कालीठू विश्व बैडमिंटन प्रतियोगिता ओडिशा ओपन सुपर 100 कटक जवाहरलाल इंडोर स्टेडियम रे टक्कर 8 देशर 300 खिलाड़ी ने भाग ओडिशारु बैडमिंटन खिलाड़ी ऋतुपर्णा पंडा सामिल एवं ओडिशा बजार प्रथम थर खाई चा कप उष्म पानीयर मजा नेवा सहित बिस्कुट भली खाईपारे कप भुवनेश्वर बुधपार्क निकट शिवशंकर दुकान में जमुची भिड़ यूट्यूब देखि तमिलनाडु कप आनी करिसेंति व्यवसाय रोगी को मिलूनी बेड सुविधा चिकित्सा अवहेलू मेडिकल सम्मुखें रोगी एभली अभावन घटना देखा मिली जगत सिंहपुर जिला सदर महकुमा चिकित्सालय सम्मुखें चुमकी सिंह मुंड फाटी जाता बेले निजर छोट छोट पिला मेडिकल आसते से मेडिका चिकित्सा मिल बेड न फेरदे डाक्तर बेड न मिल पांच पिला मेडिका गेट सम्मुखें दुख जंत्रणा कष्ट पड़ रही चुमकी ताके एकाने मत एक तोड़ दौर पांच दिन टाइम दे पांच दिन सारा तुम ये मेडिकल रह मेडिकल लुक कह कथ कि तुम्हें एकानी ए पेट अस्ना कला बोल कि तुम जाओ कौन कहीपर आईपरिनी कहटा एक आम कि नहीं आधार कार्ड नहीं भोट पर्च नहीं कि नहीं बोले मुझे लड़ी पारि क्या पाखे किसी हाथ चुड़ अधिक सूचना पाई रही प्रतिनिधि तापस दास तापस चुमकी करो जो सुविधा चिकित्सा सुविधा कहीं मिललानी कहीं बेड दिगलानी एत दिन है से बाहर मेडिकल बाहर कहीं पड़ रही कहार दृष्टि पड़ा ना नहीं अपडेट कौन आप चुमकी को नहीं देखो नीलिमा बर्तमान एक अभावन घटना देखा मिली जगत सिंहपुर सदर मुका मुख्य चिकित्सालय रही मुख्य चिकित्सालय सम्मुखें जे चुमकी सिंह जे रही मुंड फाटी जाता मुंड फाटी जबार पाने मेडिकल को चिकित्सा करने आसते कि एक दुखद विषय जो डॉक्टर मैंने चिकित्सा देवा कथा चिकित्सा देवा बदल बेड मिल पार ना अंपटे आम कहीपर जो डाक्तरी दल मैंने रही चिकित्सा कलापर पांच दिन रही कही अधिक चिकित्सा पांच दिन समय जाता कि अंप जो अगर कर्मचारी मैंने अच्छा तंटिया मारिकी बाहर कर अभोग कर प्रतिक्रिया रखीलु जिते दुख और कष्ट जंत्रणा होता से गेट सम्मुखें चित्कार करुले अन्य लोक मैंने देखुले जिते आम पाखे खबर पहुंची आम घटनास्थल पहुंची चुमकी प्रतिक्रिया आनुले जे रही जगत सिंहपुर जो मेडिकल जो सीडीएमओ रही दिलीप कुमार पंडा जी रही आम प्रतिक्रिया आनुलु कहवा मुताबक एभली घटना आम सामना को आसी ना यदि आम द्वारा जो घटना पहुंचा यथाशीघ्र चुमकी को चिकित्सा जोगा दिया जावा सहित जो मैंने अवहेला कर जो मैंने चुमकी के प्रति जो अवहेला करथाशीघ्र से कर्मचारी तुरंत कार्यानुषान ग्रहण करीलिमा धन्यवाद तापस प्रतिनिधि तापस दास तेज मोटे पर्यटन देखा जगत सिंहपुर मेडिकल सम्मुखें दृश्य देखा मिली रोगी को मिलला ना बेड जहाँफल कि से गेट बाहर पड़ रही चुमकी सिंह तेज प्रश्न उठू सरकार जो गरीब सहायता योजना रही स्वास्थ्य सुविधा रही कहापाई चुमकी पर गरीब असहाय लोके सुविधा पाई ताले ए योजना कहापाई एभली प्रश्न उठू साधारण
परवर्ती खबर को कोरोना ग्राफ कमुवा बेले दशम द्वादश परीक्षा होगा नहीं अंटा भिड़ी राज्य शिक्षा विभाग चलित बर्ष ठीक समय दशम द्वादश परीक्षा होगा नहीं विभाग आशावादी सेपटे राज्य सरकार तरबरिया निष्पत्ति विरोध करिसंती परीक्षार्थी महामारी समय परीक्षा अनेक परीक्षार्थी भविष्य नष्ट हो छात्र छात्री अभियोग कर दशम और द्वादश परीक्षा नहीं बाट सफा ठीक समय रे हेबो दशम और द्वादश परीक्षा छात्र छात्री प्रस्तुत हुओ परीक्षा को नहीं छात्र छात्री को एही परामर्श देछंती स्कूल और गणशिक्षा मंत्री समीर रंजन दास राज्य में वर्तमान कोरोना तलमुहा होउछि एणु परीक्षा एवं नहीं राज्य सरकार जथेष्ट आशावादी जदि स्थिति खराब हुए राज्य सरकार विकल्प चिंता करिवे बोली कहिछंती गणशिक्षा मंत्री टेन्थ हो ट्वेल्थ हो पिला माने परीक्षा पे प्रस्तुत होकर रहा दरकार तेनाली विशेष परिस्थिति जदि से भाव में समग्र भारत वर्ष आसे राज्य में आसे तो से संपर्क में राज्य सरकार गोटे कौन अलग चिंता कर पारती से समय कथा आसे कि आज दिन कथा जदि आप निश्चित कहे आम आशा करूँ जे पे प्रस्तुत होकर रहा दरकार आम निश्चित भाव में आशा करवा परीक्षा निश्चित भाव में हम बोली टेन्थ और ट्वेल्थ परीक्षा निश्चित हम आम ए आशा रखा दरकार मोर प्रचंड विश्वास भरोसा अच्छी प्रभु जगन्नाथ कृपा परीक्षा ठीक समय फलाफल ठीक समय बाहर सेपटे सरकार निष्पत्ति विरोध करिसंती विद्यार्थी महामारी समय रे स्कूल कॉलेज बंद रही बेले पिलांको पाठपढ़ा बाधाप्राप्त समय रे परीक्षा हेले बहु छात्र छात्री रिजल्ट खराब होवार संभावना रही एणु क्वार्टरली एग्जाम रो मार्क बेस रे परीक्षा हो बोली दाबी होई फर्स्ट इयर पर छुट्टी छुट्टी गला सेकेंड इयर भी प्रॉपर्ली पढ़ाई पाइलानी पुणी सेकेंड इयर ऑनलाइन क्लासेस तो पढ़ा हमरा हो पार नहीं तो गवर्नमेंट जो कहूँ आम एग्जाम कंडक्ट कर तो पिला जो पढ़ी ना तो एग्जाम देवे कौटी तो गवर्नमेंट पाखे आम एति रोचे जो आमको क्वार्टर एग्जाम कराई तो आमको क्वार्टर बेसिक मार्क दि जाऊ एंड जदि जो सैटिस्फाई होना जो आवरेज मार्क को तो री एग्जाम कराऊ जदि गवर्नमेंट क्वार्टरली बेसिस मार्क दबार ना जब तार मेन एग्जाम कर तो सी आम कहीं क्वार्टरली एग्जाम कला सेटा होचे हमर क्वेश्चन जदि हमें क्वार्टरली एग्जाम एते परिश्रम करी एते कष्ट करी देलु तो से मार्क हमको देले प्रॉब्लम कोन होची सरकार परीक्षा कराइबा नै अंटा भिडुथुवा बेले परीक्षार्थी किंतु एथिरे अमंग कारण कोरोना समय रे प्रभावित होईची शिक्षा व्यवस्था आउ एही असजड़ व्यवस्था मध्ये रे मैट्रिक ओ द्वादश परीक्षा देबा पई परीक्षार्थी अमंग भुवनेश्वर दिव्यज्योति महांतिंक रिपोर्ट अर्गस न्यूज आज पाइक विद्रोह कर्णधार बक्सी जगबंधु 193वें श्राद्ध उत्सव से राजधानी में चली पाइक अखड़ा हाथ में खंडा अस्त्रशस्त्र ढाल और बाड़ी धरी राजधानी रास्तार शक्ति प्रदर्शन हो वीर योद्धा हो धोनी रे कंपी भुवनेश्वर हो वीर योद्धा हो धोनी रे कंपिला राजधानी राजरास्ता हाथ में खंडा अस्त्रशस्त्र ढाल और बाड़ी धरी चली शक्ति प्रदर्शन पाइक विद्रोह कर्णधार बक्सी जगबंधु आज 193वें श्राद्ध उत्सव यह अवसर में भुवनेश्वर में जमी पाइक आखड़ा पाइक रेजिमेंट गठन दाबी मिली राष्ट्रपति शिलान्यास कर स्थान को हस्तांतर करने दाबी करा पाइक एकाडेमी पंजाब रेजिमेंट गुर्खा रेजिमेंट आसाम रेजिमेंट गठन होता बेले पाइक रेजिमेंट गठन न होगा अत्यंत दुख और परितापर विषय तेणु आज संग्राम अभियान आरंभ हो मार्च 29 रे भुवनेश्वर में 1,00,000 पाइकों जनगर्जन शोभायात्रा और जनता मैदान रे प्रतिवाद सभार आयोजन कर दाबी पूरण नहले ओडिशार कोण अनुकोण में आंदोलन करने को चेतावनी देखते पाइक एकाडेमी सभापति डॉक्टर दिलीप श्रीचंद्र 1817 मसीह पाइक विद्रोह को भारतर प्रथम स्वाधीनता संग्राम मान्यता दि जाऊ यतीत पाइक रेजिमेंट गठन करने आम दाबी कर श्राद्ध दिवस अमृत अम्लान रोहित स्मृति प्रति प्रणाम जनईचु ओडिशा सरकार को आज दाबी पुणी करुचु जे बरुणेठे बक्सी पूर्णांग प्रतिमूर्ति शीघ्र पूर्व प्रतिश्रुति आधार केवल जो ओडिशा पाइक एकाडेमी दाबी रखी नुहे बर विभिन्न पाइक संघ पक्षर कल्पना छक निकट में बक्सी जगबंधु प्रतिमूर्ति निकट में पुष्पमाल्य अर्पण कर निखिल ओडिशा पाइक महासंघ पक्षर पाइक विद्रोह को देशर प्रथम स्वाधीनता संग्राम मान्यता प्रदान पाइक आखड़ा को राज्यर क्रीडार मान्यता प्रदान स्कूल कलेज पाठ्यक्रम सामिल करने को पाइक महासंघ पक्षर दाबी कर
ଏଥିସହ ବରୁଣେଇ ଠାରେ ବକ୍ସି ଜଗବନ୍ଧୁଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ନିମନ୍ତେ ରାଜ୍ୟ ସରକାରଙ୍କ ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ମାଗଣାରେ ଜମି ଯୋଗାଇ ଦିଆଯିବାକୁ ଦାବି ମଧ୍ୟ ହୋଇଛି। ଆଜି ହେଉଛି ଓଡ଼ିଶା ପାଇକ ଜାତିର ମୁଖବନ୍ଧ, ଓଡ଼ିଶା ପାଇକ ଜାତିର ଅସ୍ମିତା, ଓଡ଼ିଆ ମାଟିର ଜାଗ୍ରତ ସନ୍ତାନ, ଓଡ଼ିଆ ବୀରପୁଙ୍ଗବର ପରିଚୟ, ବକ୍ସି ଜଗବନ୍ଧୁଙ୍କର ଶ୍ରାଦ୍ଧ ଦିବସ। ଏହି ଶହୀଦ ଦିବସରେ ଆଜି ପାଇକ ବିଦ୍ରୋହକୁ ଭାରତ ବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ଦେଲେ ବକ୍ସି ଜଗବନ୍ଧୁଙ୍କ ପ୍ରତି ଏକ ମହାନ ଶ୍ରଦ୍ଧାଞ୍ଜଳି ହେବ ବୋଲି ପାଇକ ମହାସଂଘ ଅନୁଭବ କରୁଛି। ପାଇକ ରେଜିମେଣ୍ଟ ଗଠନ ହେଲେ ଓଡ଼ିଶାର ଶହ ଶହ ଯୁବକ ନିଯୁକ୍ତି ପାଇବା ସହ ଦେଶ ମାତୃକା ସେବାରେ ନିଜକୁ ନିୟୋଜିତ କରିପାରିବେ। ଏଥିପାଇଁ ତୁରନ୍ତ ରାଜ୍ୟ ସରକାର ଦାବି ପୂରଣ ପାଇଁ ଦାବି ହୋଇଛି, ନଚେତ ଆଗକୁ ବଡ଼ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ନବୀନ ନିବାସ ଅଭିମୁଖେ ଗଡ଼ୁଛି ସାଇକେଲ, ହେଲେ ମୁଖ୍ୟମନ୍ତ୍ରୀଙ୍କର ମିଳୁନି ଦେଖା। ଘର ଖଣ୍ଡେ ପାଇଁ ଭଞ୍ଜନଗରରୁ ଭୁବନେଶ୍ୱର ଦୌଡ଼ି ଦୌଡ଼ି ନୟାନ୍ତ 66 ବର୍ଷୀୟ ଭଗବାନ, କେହି ଶୁଣୁନାହାନ୍ତି ଦୁଃଖ କି ଦରଖାସ୍ତର ମିଳୁନି ଉତ୍ତର। ଭଞ୍ଜନଗର ଭୁବନେଶ୍ୱର ନବୀନ ନିବାସ ଅଭିମୁଖେ ଥରକୁ ଥର ସାଇକେଲ କରୁଛି। ବୟସ ବି 66 ବର୍ଷରେ ପହଞ୍ଚିଲାଣି। ନିଜ ସମସ୍ୟା ଜଣାଇବା ପାଇଁ ବାରମ୍ବାର ନବୀନ ନିବାସ ଆସିବା ପରେ ବି ନା ସମସ୍ୟାର ସମାଧାନ ହେଉଛି ନା ମୁଖ୍ୟମନ୍ତ୍ରୀଙ୍କ ସହ ଦେଖା ହେଉଛି। ସାଇକେଲ ଧରି ରାଜଧାନୀରେ ଚକର କାଟୁଥିବା ଏ ବୟସ୍କ ବ୍ୟକ୍ତିଙ୍କ ନାଁ ଭଗବାନ ସାହୁ, ବୟସ 66 ବର୍ଷ, ଘର ଗଞ୍ଜାମ ଜିଲ୍ଲା ଭଞ୍ଜନଗରର କୁଶପଲ୍ଲୀ ଗାଁରେ। ଭଗବାନଙ୍କ ଅଭିଯୋଗ, 1975 ମସିହାରେ ବନ୍ୟା ବାତ୍ୟାରେ ମୋ ଘରଦ୍ୱାର ଭାଙ୍ଗିଗଲା। ମୋ ବାପାଙ୍କ ମୃତ୍ୟୁ ପରେ ମୁଁ ବେସାହାରା ହୋଇଗଲି। ମୁଖ୍ୟମନ୍ତ୍ରୀଙ୍କ ବାପା ମୋ ବାପାଙ୍କ ସାଙ୍ଗ ଥିଲେ, ସେ ବି ସରକାରୀ ସହାୟତା ମିଳିବ ବୋଲି ବାପାଙ୍କୁ କହିଥିଲେ। ବାପାଙ୍କ ମୃତ୍ୟୁ ପରଠୁ ମୁଁ ବହୁଥର ସରକାରୀ ବାବୁଙ୍କ ଚକର କାଟିବା ସହ ମୁଖ୍ୟମନ୍ତ୍ରୀଙ୍କୁ 5 ଥର କି 7 ଥର ଦରଖାସ୍ତ ଦେବା ସହ ଅଭିଯୋଗ ବି କଲିଣି, ହେଲେ ମୋ ଦୁଃଖ କେହି ଶୁଣୁନାହାନ୍ତି। ନେଟ୍ରେ ଯୋଉ ଟଙ୍କା ଫାଇଲ୍ଟା ଅଛି ସେଇଟା ଫିଲ୍ଅପ୍ କରୁନାହାନ୍ତି ଚିଫ୍ ସେକ୍ରେଟେରୀ। ଏଇ ଟଙ୍କା ସକାଶେ ମୁଁ ଯୋଉ ଆପ୍ଲାଏ କରିଛି ନେଟ୍ରେ ରଖିଛନ୍ତି, ସେଇଟା ଫାଇନାଲ୍ କରୁନାହାନ୍ତି। ଟଙ୍କା ଆପଣଙ୍କର ଦରକାର କ'ଣ? ସେଇ ଟଙ୍କାଟା ଦେଲେ ଟିକେ ଘର କରିବି ବୋଲୁଛି, ବହୁତ ଗରିବ ଶ୍ରେଣୀ, କିଛି ନାହିଁ, ପିଲାମାନେ ଛୁଆମାନେ ବହୁତ ହଇରାଣ, ଦେଖୁନାହାନ୍ତି। ମୁଁ ସାଇକେଲ ଗୋଟେ ସାଙ୍ଗରେ ଆଣୁଛି, 4-5ଟା ଦରଖାସ୍ତ ଦେଲେଣି ନେଟ୍ରେ, ଏ ଯେଉଁ ଟଙ୍କାର ଫାଇଲ୍ଟା ଅଛି ଚିଫ୍ ସେକ୍ରେଟେରୀ ଫାଇନାଲ୍ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ କହିଲେ ଫାଇନାଲ୍ କରିବେ କହୁଛନ୍ତି, ମୁଁ ଗେଟ୍କୁ 4-5ଥର ଆସିଲିଣି, ଲାଭ ଏ ଗେଟ୍ରେ ଛାଡ଼ୁନାହାନ୍ତି। ଭଞ୍ଜନଗର କୁଶପଲ୍ଲୀ ଗାଁଠୁ ନେଇ ରାଜଧାନୀ ପର୍ଯ୍ୟନ୍ତ କେହି ଶୁଣିଲେନି ଭଗବାନଙ୍କ ଅଭିଯୋଗ। ରାଜଧାନୀର ଭରତପୁର ଅଞ୍ଚଳରେ ଭଡ଼ାଘର ନେଇ ରାଜମିସ୍ତ୍ରୀ କାମ କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି ଭଗବାନ। ଘରେ 5 ଛୁଆଙ୍କୁ ଲଗାଇ 7 କୁଟୁମ୍ବ ପ୍ରାଣୀ, ଜମି ନାହିଁ କି ଘର ଖଣ୍ଡି ନାହିଁ, ଏମିତିରେ ସରକାରୀ ସହାୟତା କେବେ ମିଳିବ ତା ଉପରେ ବି ଭରସା ତୁଟିଗଲାଣି। ଏମିତି ସ୍ଥିତିରେ ଜୀବନ ବଞ୍ଚିବା ଭାରି କଷ୍ଟ ବୋଲି କହିଛନ୍ତି ଭଗବାନ। ମୁଁ ବହୁତ ଦୁଃଖରେ ଚଳୁଛି, ଦରଖାସ୍ତ ଦେଇକିରି 12-14 ଦରଖାସ୍ତ ହେଲାଣି, ମୁଁ ବହୁତ ଦୁଃଖ, ନାଇଁ ମନା କଲେ ଗେଟ୍ରେ ଛଡ଼ା ହେବନି କିଏ କାହାକୁ ବୋଲି। କେତେ ଦିନ ହେଲା ଆସିକି ଏମିତି ଫେରୁଛନ୍ତି? ଏମିତି ଆସିକିରି 50-60 ଥର ଆସିଲେଣି, ଆସିଲେଣି ଫେରି ଯାଉଛି, କେହି ବି ଦେଖା କରାଉନାହାନ୍ତି। କେବେ ଦେଖା ପାଇଲେଣି? ଦେଖା ପାଉନି, ଆଉ ମୁଁ ଆପଣଙ୍କ ପାଖକୁ ଆସୁଛି, ଆପଣ ପରମିଶନ ଦେଲେ ମୁଁ ଦେଖା କରିବି। ସବୁଥର ଭଳି ଏଥର ବି ମୁଖ୍ୟମନ୍ତ୍ରୀଙ୍କୁ ନିଜ ସମସ୍ୟା ନ ଜଣାଇ ଫେରି ଆସିଛନ୍ତି ଭଗବାନ। ନବୀନ ନିବାସ ଆଗରେ ଥିବା ପୋଲିସର ସୁରକ୍ଷାକୁ ଭେଟି ଭଗବାନ କେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଆଉ କେବେ ସରକାରୀ ସହାୟତା ପାଇବେ, ଏକଥା ଭଗବାନଙ୍କ ପାଇଁ ଯେମିତି ସାତ ସପନ। ଭୁବନେଶ୍ୱରରୁ ସନ୍ତୋଷ ସେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ମେଟ୍ରୋରେ 80-90% ଓମିକ୍ରନ୍ ଷ୍ଟ୍ରେନ୍ ଆସିଗଲାଣି। ଆମ ରାଜ୍ୟରେ ସେ ତଥ୍ୟ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଶେଷଥର ପାଇଁ ଜିନୋମ୍ ସିକ୍ୱେନ୍ସିଂ ତଥ୍ୟରୁ ଜଣାପଡ଼ିଲା ରାଜ୍ୟରେ 60% ସ୍ଥାନୀୟ ସଂକ୍ରମିତ ଥିଲା। ଏବେ ନିଶ୍ଚୟ ବଢ଼ିଥିବ, କିନ୍ତୁ ଜାଣିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଦେଶର ବହୁ ସ୍ଥାନରେ ଗୋଷ୍ଠୀ ସଂକ୍ରମଣ ହେଲାଣି, ଆମ ରାଜ୍ୟରେ ବି ହେବାର ଆଶଙ୍କା ଅଧିକ। କମ୍ ଲକ୍ଷଣ ରହୁଥିବା ଭାବି ଟେଷ୍ଟ ନ କଲେ ଅସୁବିଧା ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ବର୍ତ୍ତମାନ 4 ଦିନ ହେବ 10,000 ତଳକୁ ଖସିଛି ସଂକ୍ରମଣ। ଏ ତଥ୍ୟକୁ ଦେଖି କିଛି ଆକଳନ କରିହେବ ନାହିଁ। ଓମିକ୍ରନ୍ର ଟ୍ରାନ୍ସମିସନ୍ ରେଟ୍ ଅଧିକ ରହୁଥିବାରୁ କେଉଁ ମୁହୂର୍ତ୍ତରେ ବଢ଼ିପାରେ, ଗୋଷ୍ଠୀ ସଂକ୍ରମଣ ହୋଇଛି ନା ନାହିଁ, ସମ୍ପୂର୍ଣ୍ଣ ତଥ୍ୟକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ନାଇଁ, ଗୋଷ୍ଠୀ ସଂକ୍ରମଣର ଅର୍ଥ ସେ ସଂଖ୍ୟା ନୁହଁ। ଗୋଷ୍ଠୀ ସଂକ୍ରମଣର ଅର୍ଥ ଯେଉଁ ବାହାର ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର୍ସ କଣ୍ଟାକ୍ଟ ହିଷ୍ଟ୍ରି ନଥାଇ ଗୋଟେ ଜାଗାରୁ ଯଦି ବହୁତ ସଂଖ୍ୟକ ହେଉଛି ତାକୁ ଆମେ ଗୋଷ୍ଠୀ ସଂକ୍ରମଣ କରିବା, ଏଇଟା ଗୋଟେ ଟେକ୍ନିକାଲ୍ ଟର୍ମ। ଗୋଷ୍ଠୀ ଇଏ ଅନ୍ୟ ଦେଶରେ ବି ଆମେ ଦେଖିଛେ, ଇଏ ଓମିକ୍ରନ୍ ଡେଲ୍ଟାକୁ ରିପ୍ଲେସ୍ କରୁଛି, ତେଣୁ ଇଣ୍ଡିଆରେ ବି ବିଭିନ୍ନ ଜାଗାରେ ହେଲାଣି, ଆମର ହେବାର ସମ୍ଭାବନା ବହୁତ ଅଧିକ ହେଇଯାଇପାରେ ଖୁବ୍ ଶୀଘ୍ର। ନା, ସେଭଳିଆ କିଛି ନାହିଁ, ଏତିକି ପରସେଣ୍ଟ ହେଲେ ଆମେ ଗୋଷ୍ଠୀ ସଂକ୍ରମଣ କରିବା ସେଇଆ ନୁହଁ। ହଁ, ସେଇ କଥା ତ ଆମେ ସମସ୍ତେ ସେଇଆ ଲକ୍ଷ୍ୟ ରଖୁଥିଲେ ଯେ ଓମିକ୍ରନ୍ ସଂଖ୍ୟା ବଢ଼ିଲେ ଇଏ ପୁରାପୁରି ଭାବରେ ଯେଉଁ ମହାମାରୀ ଉପରେ ତା'ର ପ୍ରଭାବ କ'ଣ ରହୁଛି। ଯେଉଁ 3-4 ଜିନିଷ ଆମର ଥିଲା ଯେ ହେଦର ରୋଗୀ ସଂଖ୍ୟା ବଢ଼ିବ କି, ସିମ୍ପଟମ୍ କିଛି ନୂଆ ପ୍ରକାଶ ପାଇବ କି, ଆଉ ଭ୍ୟାକ୍ସିନ୍ କି ଇଏ କାର୍ଯ୍ୟକାରୀ ପ୍ରୋଟେକ୍ସନ୍ ଦେବ କି ନାହିଁ, ଇଏ 3 ବିଷୟରେ ତର୍ଜମା ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମର ନଜରକୁ ଆସିଛି ଯେ ଯେତିକି ଲୋକ ସଂକ୍ରମିତ ହେଉଛନ୍ତି ତା ଦେହରୁ ବହୁତ କମ୍ ଲୋକ ଡାକ୍ତରଖାନା ଯାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ଡାକ୍ତରଖାନାରେ 2%ରୁ କମ୍ ଆମ 1400 ପେସେଣ୍ଟ ଡାକ୍ତରଖାନା ପାଖାପାଖି ଅଛନ୍ତି। 85,000-86,000 ଆକ୍ଟିଭ ପେସେଣ୍ଟରୁ ତା'ମାନେ 2%ରୁ କମ୍ ଲୋକ ଡାକ୍ତରଖାନା ଉପରେ ନିର୍ଭରଶୀଳ ଅଛନ୍ତି। ଅଧିକାଂଶ ଲୋକ ଘରେ ରହୁଛନ୍ତି ବିକଜ୍ ସେମାନଙ୍କର ଭାରି ମାଇଲ୍ଡ ରହୁଛି ସିମ୍ପଟମ୍ ବା ସିମ୍ପଟମ୍ ରହୁନାହିଁ। ତେଣୁ ତା'ର ଗୋଟେ କିନ୍ତୁ ଅସୁବିଧା ବି ଅଛି, ଲୋକଙ୍କୁ ଏ ବିଷୟରେ ସତର୍କ ହେବାକୁ ପଡ଼ିବ ଯେ ଯଦି ମାଇଲ୍ଡ ସିମ୍ପଟମ୍ ରହୁଛି ବା ଲକ୍ଷଣ ରହୁନି ବୋଲି ପରୀକ୍ଷା ନ କରିବା ଭୁଲ୍ ହେବ, କାହିଁକିନା ଘର ଭିତରେ ବ୍ୟାପିଯିବ। ଯାହାକୁ ଥଣ୍ଡା କାଶ ହେଉଛି ଆମକୁ ନିବେଦନ ରହିବ, ସେ ନିଜକୁ କ୍ୱାରେଣ୍ଟାଇନ୍ କରନ୍ତୁ, ଅଲଗା ରହନ୍ତୁ, ପରୀକ୍ଷା କରନ୍ତୁ ଆଣ୍ଡ ପୃଥକବାସରେ ରହନ୍ତୁ, ନହେଲେ ସେ ଘର ଯାକ ସମସ୍ତଙ୍କୁ ବ୍ୟାପିବ। ଆମ ଘର ଭିତରେ ବି ଛୁଆମାନେ ଅଛନ୍ତି ଆଣ୍ଡ ଯେଉଁମାନେ ହାଇ ରିସ୍କ ଲୋକ ବି ଅଛନ୍ତି, ଯେଉଁମାନଙ୍କର କୋମରବିଡ଼ କଣ୍ଡିସନ୍ ଅଛନ୍ତି, ତେଣୁ ଏହାକୁ ନଜରରେ ରଖି ଲୋକ ଯାହାର ଥଣ୍ଡା ଜ୍ୱର କାଶ ହେଉଛି ନିଜକୁ ପରୀକ୍ଷା କରନ୍ତୁ ଏବଂ ଘରେ ନିଜକୁ ଆଇସୋଲେଟ୍ କରନ୍ତୁ। ଦେଶରେ ବଢ଼ୁଛି, ରାଜ୍ୟରେ କମୁଛି। ରାଜ୍ୟରେ ଆଜି ଦୈନିକ ସଂକ୍ରମଣ 8,000 ତଳକୁ ରହିଛି। 24 ଘଣ୍ଟାରେ ରାଜ୍ୟରେ 7,291 ପଜିଟିଭ୍ ରହିଛନ୍ତି। ଖୋର୍ଦ୍ଧାରୁ ପୁଣି ସର୍ବାଧିକ 1,705, ସୁନ୍ଦରଗଡ଼ରୁ 646, କଟକରୁ 561 ସଂକ୍ରମିତ ରହିଛନ୍ତି। 18 ବର୍ଷରୁ କମ୍ କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା 954 ରହିଛି। ସେପଟେ ପୁଣି 5 ଜୀବନ ନେଇଛି ଭାଇରସ୍। ଯଦି ଦେଶ କଥା ଦେଖିବା ତେବେ ଗତ 24 ଘଣ୍ଟାରେ ପୁଣି 3,00,000 ପାର ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ ଆକ୍ଟିଭ୍ କେସ୍ ସଂଖ୍ୟା 81,765 ପହଞ୍ଚିଛି। ଦିବ୍ୟାଙ୍ଗଙ୍କୁ ବିଏମ୍ସିର ଧୋକା, ରୋଜଗାର ଛଡ଼େଇ ନେବା ପରେ ଏବେ ଜୀବନ ମରଣ ସ୍ଥିତିରେ ଦିବ୍ୟାଙ୍ଗ ଦୋକାନୀ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ବର୍ଷ ବର୍ଷ ଧରି ଉଠା ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା 20ରୁ ଅଧିକ ଦିବ୍ୟାଙ୍ଗ ପରିବାର କେମିତି ଚଳିବେ ସେ ନେଇ ଏବେ ଚିନ୍ତାରେ। ରୋଜଗାର ଛଡ଼େଇ ନେଲା ବିଏମ୍ସି, ପରିବାର ପୋଷିବା ତ ଦୂରର କଥା, ପିଲାଙ୍କ ମୁହଁରେ ଦାନା ଦେବା ଏବେ ଅସମ୍ଭବ। କାହା ଘରେ ଚୁଲି ଜଳୁନି, ତାଉ କିଏ ଆତ୍ମହତ୍ୟା କରିବା ପାଇଁ ମାନସିକ ସ୍ତରରେ ହେଉଛି ପ୍ରସ୍ତୁତ। ଭଗବାନ ଦୃଷ୍ଟିଶକ୍ତି ନ ଦେଇ ଦୁନିଆ ଦେଖିବାରୁ ବଞ୍ଚିତ କରିଥିଲେ। ଏବେ ବିଏମ୍ସି ଜୀବିକା ଛଡ଼େଇ ନେଇ ଜୀବନ ସହିତ ଖେଳୁଥିବା ଅଭିଯୋଗ କରିଛନ୍ତି ଏ ଦିବ୍ୟାଙ୍ଗମାନେ। ଏ ଦୁଃଖ ହେଉଛି ମାର୍କେଟ ବିଲ୍ଡିଂରେ ଥିବା ଦିବ୍ୟାଙ୍ଗ ଉଠା ଦୋକାନୀମାନଙ୍କର। 20 ବର୍ଷ ଧରି ମାର୍କେଟ ବିଲ୍ଡିଂରେ ଉଠା ଦୋକାନ କରି ପରିବାର ପ୍ରତିପୋଷଣ କରିଥିଲେ ଏ ଦିବ୍ୟାଙ୍ଗ ଦୋକାନୀ। ସ୍ଥାୟୀ ଦୋକାନୀ ଓ ଉଠା ଦୋକାନୀଙ୍କ ଭିତରେ ଥିବା ସମସ୍ୟାକୁ ନ ତୁଟାଇ ବିଏମ୍ସି ପକ୍ଷରୁ ମାର୍କେଟ ବିଲ୍ଡିଂରେ ଉଠା ଦୋକାନ ଉଚ୍ଛେଦ ନିଷ୍ପତ୍ତି ପରେ ସତେ ଯେମିତି ଏମାନେ ବେସହାରା। ମାର୍କେଟ ବିଲ୍ଡିଂରେ ଉଠା ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ ପାଖାପାଖି 20ରୁ ଉର୍ଦ୍ଧ ପରିବାର। ମାର୍କେଟ ବିଲ୍ଡିଂରେ ଉଠା ଦୋକାନ ଉଚ୍ଛେଦ ପରେ ଏମାନେ ଜିଇଁବେ କେମିତି ସେ ଚିନ୍ତାରେ। ଆଜ୍ଞା, ଆମେ ମାର୍କେଟ ବିଲ୍ଡିଂରେ ଉଠା ଦୋକାନ କରିକି ଚଳୁଥିଲୁ ଆଜ୍ଞା। ୱିଙ୍ଗ ମେସିନ୍, କିଛି ଇୟରବଡ଼, ନେଲ୍ କଟର, ଗନ୍ଧ କର୍ପୂର ଆଉ ସେଫ୍ଟି ପିନ୍, ଛୁଞ୍ଚି ସୂତା, ଏହାକୁ ବିକ୍ରି କରିକି ଆମେ ପରିବାର ପ୍ରତିପୋଷଣ କରୁଥିଲୁ। ବିଏମ୍ସି ଅର୍ଡ଼ର କରିକି ସେଠୁ ଆମକୁ ଖାଲି କରିବାକୁ ଅର୍ଡ଼ର କରିଛନ୍ତି, ସେ ଖାଲି କରିଛନ୍ତି ଆମକୁ ସେଠୁ।
ଆମର ଥଇଥାନ ପାଇଁ ଆମେ ଜଣାଇବାକୁ ଆସିଥିଲୁ, ଆମେ କେମିତି ଚଳିବୁ, ଆମ ଜୀବିକା କେମିତି ବଞ୍ଚିବ, ଜୀବିକା ବଞ୍ଚିଲେ ଆମ ଜୀବନ ବଞ୍ଚିବ। ଆମ 22 ବର୍ଷର ସରକାରଙ୍କୁ ଆମେ ଅଭିଯୋଗ ଦେଇ ଆଗରୁ ଯାଇଥିଲୁ, ଆଜି ବି ମଧ୍ୟ ଦେବାକୁ ଆସିଛୁ। ଆଜ୍ଞା ଆଜ୍ଞା, ମୋର ଯେଉଁ ଆମର ଘର ପାଇଁ ଯେଉଁ ରେ ଆବାସ ସମସ୍ତଙ୍କୁ ଦିଆଯାଉଥିଲା, ମୋର ରେ ଆବାସ ରାଜୀବ ଆବାସର ମୁଁ ସମସ୍ତଙ୍କୁ ଜଣାଇଥିଲି। ମୁଖ୍ୟମନ୍ତ୍ରୀ ବହୁ 2017 ମସିହା ଠାରୁ ଏ ପର୍ଯ୍ୟନ୍ତ ମଧ୍ୟ ଦେଇକି ଆସିଛି, କୌଣସି ତାର ବିଫଳିତ ମୋର ସଫଳିତ ହେଉନି, ସବୁ ବିଫଳିତ ହେଉଛି। ତାମାନେ ଦେଖନ୍ତୁ, ମନ୍ତ୍ରୀ କଥା ବି ଏଠି ରହୁନି କି ମନ୍ତ୍ରୀ ପାଖକୁ ମୋ କାଗଜ ଯାଉଛି ନାହିଁ ତା ବି ମଧ୍ୟ ମୁଁ ଜାଣିପାରୁନି, ବଡ଼ ଦୁଃଖଦାୟକର କଥା। ସ୍ୱାବଲମ୍ବୀ ହୋଇ ଜୀବନ ଜିଉଁଥିବା ଦିବ୍ୟାଙ୍ଗଙ୍କୁ ଭିକ୍ଷାବୃତ୍ତି କରିବା ପାଇଁ ବାଧ୍ୟ କରିଛି ବିଏମ୍ସି। ପୂର୍ବରୁ ମାର୍କେଟ୍ ବିଲ୍ଡିଂରେ ବିଏମ୍ସି ପକ୍ଷରୁ ଦିବ୍ୟାଙ୍ଗମାନଙ୍କୁ ଦିଆଯାଇଥିବା ଖୋଲା ସ୍ଥାନରେ ପାଇପ୍ଲାଇନ୍ ଯିବା ସହିତ ପୂର୍ବରୁ ହିଁ ଦିବ୍ୟାଙ୍ଗମାନଙ୍କୁ ବିଏମ୍ସି ଠକିଥିବା ଅଭିଯୋଗ ହୋଇଛି। ସମସ୍ୟା ନେଇ ବିଏମ୍ସି କମିଶନରଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଜଣାଇଛନ୍ତି ଦିବ୍ୟାଙ୍ଗ ହେଲେ ଫଳଶୂନ। ଏଇଟା ତ ଆଶା ନୁହଁ, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଏଇ ଅଫିସରେ ମାନେ ରହିବା କଥା, ତାଙ୍କରି ଆଗରେ ଆମେ ଦରଖାସ୍ତଟି ଦେଇକି ଆମେ ଜାଣିଲୁ। କିନ୍ତୁ ଦୁଃଖର ବିଷୟ ହେଇକି ଯେ ମୁଖ୍ୟମନ୍ତ୍ରୀ ନିଜେ ଏଇଠି ନାହାନ୍ତି, ଆମର ଆଶା ପ୍ରକୃତି ନାହିଁ। ଆଜ୍ଞା, ଆମେ ଏଇଠି ଯେହେତୁ ବକ୍ସରେ ଗଳା ହବ, ଆମର ଦରଖାସ୍ତଟା ଡଷ୍ଟବିନ୍କୁ ଯିବ, ତ ଆମକୁ ଭରସା ନାହିଁ, ଆମେ ଲାଷ୍ଟ ରାତ୍ରି ରାସ୍ତାରେ ବସିବୁ। ଆଉ ଆଶା ତ ଏମିତି ଆଗରୁ ବି ଆମେ କରି ଆସିଛୁ, ଦୋକାନ ଖଣ୍ଡେ ଆପଣଙ୍କ ପାଇଁ ଭେଣ୍ଡି ରୁମ୍ ଖଣ୍ଡେ ମିଳିବ ବୋଲିକି ବହୁତ ଥର ଅଭିଯୋଗ ବି କରିଛୁ, କିଛି ଫଳ ମିଳିନି। ଲାଷ୍ଟକୁ ସେବେଳେ ଯଦି ସଂଗ୍ରାମ କରୁଛୁ, ଚେଷ୍ଟା କରୁଛୁ, ଯଦି କିଛି ନହେଲା ରାଜରାସ୍ତାରେ ଓହ୍ଲେଇବୁ ବସିବୁ, ଯଦି ସେଇଥିରେ ଫଳପ୍ରଦ କିଛି ନହେଲା ଲାଷ୍ଟକୁ ସୁସାଇଡ୍ କରିବାକୁ ବାଧ୍ୟ। ସ୍ୱାବଲମ୍ବୀ ଜୀବନ ଜିଇଁବା ପରିବର୍ତ୍ତେ ଏବେ ବେସାରା 20ରୁ ଉର୍ଦ୍ଧ ଦିବ୍ୟାଙ୍ଗ ପରିବାର। ବେଳ ଥାଉ ଥାଉ ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା ନ କଲେ ସମସ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରିଛନ୍ତି ଏହି ଦିବ୍ୟାଙ୍ଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। କଟକ ବାରଙ୍ଗ ବ୍ଲୁଷ୍ଟାର ବିଲ୍ଡର ପିଙ୍କି ପ୍ରଧାନ ଗିରଫ ଘଟଣା। ପିଙ୍କି ପ୍ରଧାନଙ୍କ ନାଁରେ ପୁଣି ବଢ଼ିଲା ଅଭିଯୋଗ। ବ୍ଲୁଷ୍ଟାର ବିଲ୍ଡର ପିଙ୍କି କଟକର ରାହୁଲ ବର୍ତ୍ତିଆ ନାମକ ଜଣେ ବ୍ୟକ୍ତିଙ୍କ 1 ଏକର 28 ଜେସିମିଲ୍ ଜମି ହଡ଼ପ କରିଥିବା ଅଭିଯୋଗ ହୋଇଛି। ପରେ ପିଙ୍କି ତାଙ୍କୁ ଧମକ ଚମକ ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ବାରଙ୍ଗ ଥାନାରେ ପିଙ୍କିଙ୍କ ନାଁରେ ଏତଲା ଦେଇଛନ୍ତି ରାହୁଲ। କିଛିଦିନ ପୂର୍ବରୁ ପିଙ୍କିଙ୍କୁ ପୁଲିସ ଗିରଫ କରିଥିବା ବେଳେ ଗତକାଲି ତାକୁ କୋର୍ଟ ଚାଲାଣ କରିଥିଲା କମିଶନରେଟ୍ ପୁଲିସ। ପିଙ୍କି ପ୍ରଧାନ ଆଉ ତାଙ୍କ କମ୍ପାନୀ ବ୍ଲୁଷ୍ଟାର ଯେଉଁଟା ଅଛି, ସେ ଆମର ବାରଙ୍ଗର ଗୋଟେ ସ୍ଥିତ ଜାଗାଟାକୁ 1 ଏକର 88 କବ୍ଜାରେ ରଖିଛନ୍ତି। ସେଠି ଅନଅଥରାଇଜଡ୍ କନଷ୍ଟ୍ରକ୍ସନ୍ ବି କରିଛନ୍ତି, ଆଉ ଆକୁ ଦେଖେଇକି ଭଲ ଲୋକଙ୍କର ପଇସା ବି ହଡ଼ପଉଛନ୍ତି ପ୍ଲଟିଂ ନାକାରରେ। ତ ଆମେ ଚାହୁଁଛୁ କୌଣସି ଲୋକ ସେ ଚକରରେ ନ ଯାଆନ୍ତୁ, ଆଉ ଯଦି କୌଣସି ମାନେ ବୁକିଂ କରିଛନ୍ତି ତାଙ୍କ ପଇସାରେ ସେ ଫେରେଇ ନିଅନ୍ତୁ, କାରଣ ଆମେ ଅଲରେଡ଼ି ଏଇ ଜିନିଷରେ କିଛି ନା କିଛି କେସ୍ କରିଛୁ, ଆଉ ତାଙ୍କୁ କୌଣସି ଅସୁବିଧା ନ ହଉ ଆମେ ଏହା ଚାହୁଁଛୁ। ସାଧାରଣ ବୁକିଂ ସେ ଗୋଟେ ପ୍ରକାର ଜମି ମାଫିଆ, କାରଣ ସେ ମହିଳା ହେଇକି ଯଦି ଏଭଳିଆ ମହିଳା ହେଇକି ଯଦି ଏତେ ଷ୍ଟେପ୍ ନେଇପାରୁଛନ୍ତି, ତ ତାଙ୍କ ପଛରେ ନିଶ୍ଚିନ୍ତ ଆହୁରି ଜମି ମାଫିଆଙ୍କର ସହଯୋଗ ଅଛି, ଯାହାଦ୍ୱାରା ହିଁ ଏଇଟା ବଢ଼ୁଛି। ଆସନ୍ତାକାଲିଠାରୁ କଟକର ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ବିଶ୍ୱ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆରମ୍ଭ ହେବ। ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ ବା ବିଡବ୍ଲ୍ୟୁଏଫ୍ ପକ୍ଷରୁ ଆୟୋଜିତ ଓଡ଼ିଶା ଓପନ୍ ସୁପର 100ରେ ଯୋଗଦେବେ ବିଶ୍ୱର ବଛାବଛା ଖେଳାଳି। ପ୍ରତିଯୋଗିତାରେ ଭାଗ ନେଉଛନ୍ତି 18 ଦେଶର 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ। ଆସନ୍ତାକାଲିଠାରୁ ଏହି ମ୍ୟାଚ୍ ଆରମ୍ଭ ହୋଇ ଜାନୁଆରୀ 30 ପର୍ଯ୍ୟନ୍ତ ଚାଲିବ। ପ୍ରତିଯୋଗିତାରେ ସାନିଆ ନେହୱାଲ, ପି କଶ୍ୟପ, ସିକି ରେଡ୍ଡି, ଅଶ୍ୱିନୀ ପୋନାପ୍ପା ଭଳି ଭାରତୀୟ ପ୍ରତିଭାଙ୍କ ସହିତ ଓଡ଼ିଶାର ଉଦୀୟମାନ ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡା ମଧ୍ୟ ଭାଗ ନେଉଛନ୍ତି। ଯେଉଁ ଗାଇଡ଼ଲାଇନ୍ ଆସିଛି କି ବିନା ଦର୍ଶକରେ ଇଏ ବାୟୋ ବବଲ୍ ମେଣ୍ଟେନ୍ କରିକି ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ କରାଯିବ, ସେଇ ଅନୁସାର କରାଯିବ। କେବଳ ପାର୍ଟିସିପେଣ୍ଟସ୍ ଯେଉଁ ଅଛନ୍ତି ସେମାନେ ଆଲାଉଡ଼୍ ଅଛନ୍ତି, ଅର୍ ସେ ଯେତେ ବି ସେଠି ପ୍ଲେୟର୍ସ ଅଛନ୍ତି ସେମାନଙ୍କର ସ୍ମୁଥ୍ ଟ୍ରାନ୍ଜିଟ୍ ମଧ୍ୟ ଆମେ ଏନ୍ସ୍ୟୋର୍ କରିବୁ, ସେମାନେ ଆରାମସେ ଆସିକି ପାର୍ଟିସିପେଟ୍ କରିପାରୁଛନ୍ତି ଓ ସେମାନଙ୍କୁ କୌଣସି ବି ଅସୁବିଧା ହେଉନି, ଏଇଟା ଆମେ ଏନ୍ସ୍ୟୋର୍ କରିବୁ। ଓଡ଼ିଶା ଓପନ୍ ଆରମ୍ଭ ହେଉଛି, ଓଡ଼ିଶାରେ ହେବ, ହୋମ୍ ଗ୍ରାଉଣ୍ଡ ଆପଣଙ୍କର କଟକ, ଏକ୍ସାଇଟେଡ଼ ଅଛନ୍ତି ତାକୁ ନେଇକି ପ୍ରିପେୟାର ବି ପୁରା ହେଇଛନ୍ତି? ଆଜ୍ଞା, ମୁଁ ବହୁତ ଏକ୍ସାଇଟେଡ଼ ଅଛି, ତା ସହିତ ମୋର କିଛିଟା ରେସ୍ପନ୍ସିବିଲିଟି ବି ରହୁଛି, ଯେହେତୁ ଓଡ଼ିଶାରେ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ସୁପର 100 ଇଭେଣ୍ଟ, ତ ତା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏବଂ ମୁଁ ବହୁତ ପରିଶ୍ରମ ମଧ୍ୟ କରିଛି, ଆଉ ମୁଁ ଟ୍ରାଏ କରିବି ମୋର ବେଷ୍ଟ ଦେବା ପାଇଁ, କାହିଁକିନା ଓଡ଼ିଶାରେ ହେଉଛି ଆଉ ମୁଁ ଜାଣିଛି ଓଡ଼ିଶାର ଲୋକମାନେ ମୋତେ ସେତିକି ସପୋର୍ଟ ମଧ୍ୟ କରନ୍ତି। ତୟାରି ତ ସବ କରକେ ଆଏ ଆପ ଦେଖତେ ଜୈସେ ଗେମ୍ସ କେସେ ହୋତେ ୟହାଁ ପେ ପହଲି ବାର ଖେଲ୍ ରହେ ଓଡ଼ିଶା ମେଁ ତୋ ଦେଖା ଯାଏଗା।
कोविड के टाइम की वजह से प्रैक्टिस तो अच्छे से हो नहीं पा रही है, बट ठीक है, अभी सबका वही हाल है, सब एक ही जगह ऐसे ही है सबकी जगह। राजधानी देशी और विदेशी मद जबत और छ गिरफ्त, विभिन्न स्थान में रेड करने सहित छह जन को गिरफ्त कर अबकारी टीम। बरमुंडा साहू ढावे चढ़ाऊ कर मद जबत करने सहित जन को गिरफ्त कर अबकारी टीम। सालियासाई बिरसामुंडा बस्ती में देशी और विदेशी मद सहित पांच जन को गिरफ्त कर। समय बुलेटिन को रखा, नमस्कार।